କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଅନ୍ତର୍ଗତ ତେନ୍ତେଳା ବୈତରଣୀ ନଦୀ ସଂଲଗ୍ନ ଜଙ୍ଗଲରୁ ବାଲି ଚୋରା ଚାଲାଣ ହେଉଥିବା ଦୁଇଟି ହାଇୱା ଓ ଗୋଟିଏ ପୋକ୍ଲେନ୍ ମେସିନ୍କୁ ପାଟଣା ବନ ବିଭାଗ ଜବତ କରିଛି। ସୂଚନାଯୋଗ୍ୟ ଯେ ପାଟଣା ତହସିଲ ଅନ୍ତର୍ଗତ ତେନ୍ତେଳା ବୈତରଣୀ ନଦୀ ପଠାରୁ ଦୀର୍ଘଦିନ ଧରି ବାଲି ଚୋରା ଚାଲାଣ ହେଉଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବିରୋଧ କରି ଆସୁଥିଲେ। ତେବେ ଶନିବାର ଦିନ ସନ୍ଧ୍ୟାରେ ଦୁଇଟି ହାଇୱା ଓ ଗୋଟିଏ ପୋକ୍ଲେନ୍ ମେସିନ୍ ବାଲି ଲୋଡ୍ କରିବା ପାଇଁ ଆସିଥିବା ବେଳେ ଗ୍ରାମବାସୀମାନେ ଏହା ଜାଣି ହାଇୱା ଓ ପୋକ୍ଲେନ୍ ମେସିନ୍କୁ ଅଟକ ରଖି ପାଟଣା ବନ ବିଭାଗ ଓ ତୁରୁମୁଙ୍ଗା ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପାଟଣା ବନ ବିଭାଗ ଓ ତୁରୁମୁଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହାଇୱା ଓ ଗୋଟିଏ ପୋକ୍ଲେନ୍ ମେସିନ୍ ଜବତ କରିଥିଲେ। ତେବେ ଜବତ ହୋଇଥିବା ଦୁଇଟି ହାଇୱାକୁ ଖୁରେଇଟାଙ୍ଗିର ବନପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ପୋକ୍ଲେନ୍ ମେସିନ୍ର ବ୍ୟାଟେରୀ ଖୋଲି ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ବାଲି ଉଠାଣ ସ୍ଥାନଟି ଗ୍ରାମ୍ୟ ଜଙ୍ଗଲ କୁହାଯାଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚିବା ସହ ସ୍ଥାନ ଚିହ୍ନଟ ପାଇଁ ରାଜସ୍ୱ ବିଭାଗକୁ ଜଣାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।